ଆପଣ ମାନେ ଭାବୁଥିବେ ମୁଁ ହଠାତ୍ ଆସି କୋଉଠି ପହଞ୍ଚି ଯାଇଛି। ମୁଁ ତ ଏଇଟା ସପ୍ରେ ନୁହଁ, ଏଇଟା ଅଛି ଘରେ। ମୁଁ ଆସିକି ପହଞ୍ଚି ଯାଇଛି ଗାଁରେ, କାରଣ କିଛି ଗୋଟେ କାମ ଥିଲା। ତାପରେ ମୋ ସାମ୍ନାରେ ବସିଥିଲେ ମୋ ଭଣଜା, ସେ ତାଙ୍କର ସେଲ୍ଫି ନେବାରେ ବିଜି ଥିଲେ। ତାପରେ ମୁଁ ଏପଟେ ଟିକେ ପଣା ବନେଇଥିଲି ପିଇବା ପାଇଁ, କାହିଁକିନା ବହୁତ ଟାୟାର୍ଡ଼ ହେଇକି ଆସିଥିଲି, ତ ସେଥିପାଇଁ ଟିକେ ପଣା ବନାଯାଇଥିଲା। ମୁଁ ପିଉଥିଲା, ସେ ମୋତେ ଦେଖିକି ଟିକେ ହସୁଥିଲେ। ଦ୍ୱିପହର ଟାଇମ୍ରେ ଟିକେ ନର୍ମାଲ୍ ଖାଇବା ଥିଲା, ଭାତ ଡାଲି ମାଛ ତରକାରୀ ଶାଗ ଭଜା। ବାସ୍ ଖାଇସାରିଲା ପରେ ମୁଁ ବାହାରିଲି ଆମ ଗାଁକୁ। ବହୁତ ଦିନ ପରେ ଆମ ଗାଁକୁ ଯିବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ଏଇଟା ହେଉଛି ଆମ ଗାଁର ମାନେ ଶାଶୁଘର ଗାଁର ନଦୀ, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ରାସ୍ତା ସାରା ଗଲାବେଳେ ଦୁଇ ସାଇଡ଼୍ରେ ବିଲ, ଏବେ ତ କିଛି ଚାଷ କରାଯାଇନି। ବାସ୍ ଏମିତି ଦେଖିକି ଯେଉଁଟାକି ଆମର ସହରରେ ନଥାଏ ସେଇଟା ଏବେ ଗାଁରେ ଦେଖିବାକୁ ମିଳେ, ଆଉ ବହୁତ ବଢ଼ିଆ ଲାଗେ ମଧ୍ୟ। ଗାଁର କିଛି କିଲୋମିଟର ଦୂରରେ ଗୋଟେ ଛୋଟ ମାର୍କେଟ, ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି ତ ମୁଁ ଏ ମାର୍କେଟକୁ ଆସୁଥିଲି, କିଛି କାମ ଥିଲେ ଆସୁଥିଲି ଏ ମାର୍କେଟକୁ, କାହିଁକିନା ମୋ ମାମୁଁ ଘର ପାଖରେ ହିଁ ଏ ମାର୍କେଟ। ବହୁତ ଭଲ ଲାଗେ, କିଛି ପୁରୁଣା ସ୍ମୃତି ମଧ୍ୟ ଥାଏ କି ସେଇଟା ମ୍ୟାରେଜ୍ ପରେ ତ ସୁଯୋଗ ମିଳିନଥାଏ। ତାପରେ ଆମେ ବାହାରିଲୁ ଏମିତି ଗପସପ୍ ହୋଇକି। ତାପରେ ଆମେ ଆସିଗଲୁ ମାମୁଙ୍କ ଘରକୁ, ମାଇଁଙ୍କ ଦେହ ଖରାପ ଥିଲା ତ ଆମେ ଆସିଗଲୁ ମାମୁଙ୍କ ଘରକୁ ଟିକେ ଦେଖା କରିବା ପାଇଁ। ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳେ ମାଇଁ ନାହାନ୍ତି, ସେ ତାଙ୍କ ବାପା ଘରକୁ ପଳାଇଛନ୍ତି, ତ ଖାଲି ମାମୁଁ ହିଁ ଥିଲେ। ମୁଁ ବାରମ୍ବାର କହିଥିଲି କି ଯେ ନାହିଁ ମାଇଁ ନଥିବେ, ଆମେ ଯିବାନି, ପରେ ଆସିଲେ ଯିବା, ତ ସେ ଶୁଣିନଥିଲେ, ଚାଲ ଦେଖା କରିକି ଯିବା ବୋଲି କହିଥିଲେ। ତ ପୁଣି ଆମେ ଆମ ମାଇଁ ଯେଉଁଠି ରୁହନ୍ତି ମାମୁଁ ସେଇଟା, ତାପରେ ଆମେ ଆସିଗଲୁ ପୁଣି ଆମ ଗାଁ ଯିବା ରାସ୍ତାରେ ଏମିତି ଗୋଟେ ମାର୍କେଟ ଅଛି, ଆଉ ସେଇଟା ବହୁତ ବଢ଼ିଆ ମାର୍କେଟ, ଖାଲି ପରିବା ହିଁ ରାସ୍ତା ସାଇଡ଼୍ରେ ଚାରିପଟେ ଖାଲି ପରିବା ହିଁ ପରିବା ମାର୍କେଟ ଏଇଟା। ଏଇଠିକୁ ମୁଁ ଆସେ, ଆମ ଗାଁକୁ ଯେତେବେଳେ ବି ଆସିଥିବି ମୁଁ ଏଇଠିକୁ ମାର୍କେଟ କରିବା ପାଇଁ ଆସେ, ମାର୍କେଟିଂ କରେ ଏଠୁ। ତାପରେ ଆସିଗଲୁ ଛୁଆମାନଙ୍କ ପାଇଁ କିଛି ବିସ୍କେଟ୍ ମିକ୍ସଚର୍ କିଛି ସ୍ନାକ୍ସ ନେବା ପାଇଁ। ତାପରେ ଜଣଙ୍କ ସାଙ୍ଗରେ ହଠାତ୍ କିନା ଦେଖା ହୋଇଗଲା, ଆଶ୍ଚର୍ଯ୍ୟ ଲାଗିଲା। ଆମର ଇଏ ହେଉଛନ୍ତି ଭାଉଜ, ଇଏ ବି ମାର୍କେଟ ଆସିଥିଲେ, ତ ଆମକୁ ଦେଖା କରିକି ଗଲେ। ତାପରେ ଆମେ ବାହାରିଲୁ ଆମ ଗାଁ ଅଭିମୁଖେ। ଏସାରା ମାନେ ଆମ ଗାଁର ଏସବୁ ହେଉଛି ବିଲ, କୁକୁଡ଼ା ଫାର୍ମ। ତାପରେ ଆମେ ଆସିଗଲୁ ଆମ ଗାଁର, ଏଇଟା ହେଉଛି ଷ୍ଟାର୍ଟିଂ ଆମ ଗାଁ ଭିତରକୁ ଯିବା ପାଇଁ। ବହୁତ ଦିନ ପରେ ଆସିଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଥିଲା, ଯାହା ହଉ ଏତେ ଦିନ ପରେ ଆମ ଗାଁକୁ ଆସିବାକୁ ସୁଯୋଗ ଗୋଟେ ମିଳିଥିଲା। ତାପରେ ଆସିଗଲୁ ଆମ ଘରକୁ, ତ ଆସିଲି ସତ କଥା, କିନ୍ତୁ ଆମ ଘର ଭିତରକୁ ଯାଇନି। ବାସ୍ ଏମିତି ଆମ ପାଖ ଘରେ ସବୁ ଭାଇ ଭଉଣୀମାନେ ଥିଲେ, ବାସ୍ ମୁଁ ସମସ୍ତଙ୍କ ଘର ଟିକେ ଟିକେ ଯାଉଥିଲି। ଇଏ ହେଉଛନ୍ତି ମୋ ଗୋଟେ ଭାଉଜ, ସାନ ଭାଇର ସ୍ତ୍ରୀ। ବାସ୍ ଇଏ ହେଉଛି ଆମର ଘର ଆଗରେ ଗୋଟେ ଛୋଟ ଫିଲ୍ଡ, ଏଠି ସବୁ କ୍ରିକେଟ୍ ଖେଳନ୍ତି, ସବୁ ପୂଜା ପର୍ବ ହୁଏ। ଇଏ ହେଉଛି ଆମ ମନ୍ଦିର, ଗାଁ ମନ୍ଦିର ପାଖରେ ହିଁ ଆମ ଘର। ଇଏ ହେଉଛି ଆମ ଘର ଷ୍ଟାର୍ଟିଂଟା, ଟିକେ ଆଗରୁ ଯାହା ମାନେ ଯେଉଁ ଘରଟା ଥିଲା ବା ସେଇଟା, ଆଉ ବାକି ପଛପଟେ ବାରିପଟେ ହିଁ ଘର ବନାଯାଇଛି। ଆଉ ମୋ ବୋଉ କ'ଣ କରିଛି ନା, ସବୁ ଲାଇଟ୍କୁ ବନ୍ଦ କରିକି ରଖିଦେଇଛି, କାହିଁକିନା ସିଏ ଆଜି ରାଉରକେଲା ବାହାରିବ, ତ ମୁଁ ଆସିଛି ତାକୁ ଆସିଛି ଛାଡ଼ିବା ପାଇଁ। ବସ୍ଷ୍ଟାଣ୍ଡ ଯିବ, ଏକ୍ଲା ସେ ଯାଇପାରିବନି, ତେଣୁକରି ଆମେ ମିଶିକି ଛାଡ଼ିକି ଆମେ ପୁଣି ଗାଁକୁ ଫେରିବୁ। ମୁଁ ତାହେଲେ ତୁ ଟିକେ ଲାଇଟ୍ ଲଗା, ବିଲକୁଲ ବି ଦେଖାଯାଉନି ଘରେ କ'ଣ କ'ଣ, ମାନେ କେଉଁଠି ଯଦି ପଡ଼ିପୁଡ଼ା ଯିବୁ ତ ସରିଲା। ଏ ହେଉଛି ଆମର ଗୋଟେ ଛୋଟ ଘର, ବାସ୍ ବାରିପଟେ କେମିତି କ'ଣ ଚେଞ୍ଜ ହେଇଛି କ'ଣ ନାହିଁ, ବାସ୍ ଖାଲି ଦେଖିବାର ଥିଲା। ଆଉ ବହୁତ ବହୁତ ଚେଞ୍ଜ ହେଇଯାଇଛି, ମାନେ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଗୋଟେ ମାହୋଲ ଅଲଗା ଥିଲା, ଆଉ ଏବେ ବି ଗୋଟେ ମାହୋଲ ଅଲଗା ହେଇଯାଇଛି। ବହୁତ ଭଲ ବି ଲାଗୁଛି ଏତେ ସାରା ଚେଞ୍ଜ ହେଇକି, ସମସ୍ତେ ମୋତେ ଦେଖିକି ଆସିଗଲେ ଦେଖା କରିବା ପାଇଁ। ସମସ୍ତେ ଜଣେ ଜଣେ କରିକି ଆସିଲେ, କାହିଁକିନା ମୁଁ ବହୁତ ଦିନ ପରେ ଆସିଥିଲି ଗାଁକୁ ନା, ସେଥିପାଇଁ ସମସ୍ତେ ମୋତେ ଦେଖା କରିବାକୁ ଆସିଥିଲେ। ଆଉ ରହିବା ପାଇଁ ମଧ୍ୟ କହୁଥିଲେ, କିନ୍ତୁ ମୁଁ ତ ରହିପାରିବିନି,
ତେଣୁ କରି କିଛି ସମୟ ଘଣ୍ଟେ କିମ୍ବା ଅଧଘଣ୍ଟା ଯେତିକି ସମୟ ତାପରେ ମୋ ହଜବେଣ୍ଡ ତାଙ୍କ ଶଳା ଭାଉଜ ଶାଳୀ ସମସ୍ତଙ୍କ ସାଙ୍ଗରେ ମଜାକରେ ପୁରା ବ୍ୟସ୍ତ ଥିଲେ, ତାପରେ ମୁଁ ସମସ୍ତ ଇଏ ହେଉଛନ୍ତି ଆମ ଖୁଡ଼ି, ତ ମୁଁ ଏମିତି ସମସ୍ତଙ୍କ ଘରକୁ ଟିକେ ଟିକେ ଯାଇକି ସମସ୍ତଙ୍କ ସାଙ୍ଗରେ ଦେଖା କରିକି ଆସିଲି। ତାପରେ ଏ ଆମର ହେଉଛି ନଦୀ ସେପଟେ ଯିବା ପାଇଁ ରାସ୍ତା, ଟିକିଏ ଯଦି ପାଦ ଖସିବ ମୁଁ ପୁରା ତଳେ ଆସିକି ପଡ଼ିଥାନ୍ତି। ବହୁତ ସତର୍କରେ ଉପରକୁ ଯାଇଥିଲି ଦେଖିବା ପାଇଁ। ଦେଖିଲା ବେଳେ ବହୁତ ଆଗ ମାନେ ଯେତେବେଳେ ମୁଁ ଆସିଥିଲି ସେତେବେଳେ ଟିକିଏ ଅଲଗା ଥିଲା, ଆଉ ଏବେ ବି ବହୁତ ଚେଞ୍ଜ ହୋଇଯାଇଛି। ତ ଦେଖିକି ଟିକିଏ ଖୁସି ଲାଗିଲା, ଯାହା ହେଉ ଆମ ଗାଁ ମଧ୍ୟ ବହୁତ ପରିବର୍ତ୍ତନ ହୋଇଯାଇଛି। ଆଉ ଇଏ ହେଉଛି ମୋ ଭଉଣୀ ଯେଉଁଟାକି ମୋତେ ସାହାଯ୍ୟ କରିଥିଲା ସେଇଠୁ ଉପରକୁ ଆଣିବା ପାଇଁ। ଏଇଠି ବି ମଧ୍ୟ ବହୁତ ମାନେ ସେ ହେଉଛି ନଦୀ ପାହାଡ଼, ଆଉ ଏଇଠି ବି ଚାଷ କରାଯାଉଛି। ଏଗୁଡ଼ା ଦେଖିବା ପାଇଁ ବହୁତ ଇଚ୍ଛା ହେଲି, କିନ୍ତୁ ଏସବୁ ତ ସହରରେ ନଥାଏ ନା, ସେଥିପାଇଁ ଯାହା ଇଚ୍ଛା ହେବ ଦେଖିବା ପାଇଁ ତ ଗାଁ ହିଁ ଦେଖିବା କଥା, ନହେଲେ ଟୋଟାଲି ଦେଖିପାରିବେନି। ତାପରେ କ'ଣ ଏସବୁ ଆମର ଘର ସମସ୍ତଙ୍କର କାହା ଘର କେଉଁଟା ବି ମୁଁ ତ ଚିହ୍ନି ବି ପାରୁନି। ତାପରେ ମୁଁ ବାହାରିଲି ନଦୀକୁ ଯିବା ପାଇଁ, କାହିଁକିନା ଯେତେବେଳେ ମୁଁ ବାହା ହୋଇନଥିଲି ସେତେବେଳେ ମୁଁ ବହୁତ ନଦୀକୁ ଆସୁଥିଲି, ନଦୀରେ ବହୁତ ମଜାମସ୍ତି କରୁଥିଲୁ, ସବୁ ସାଙ୍ଗ ହୋଇକି ଆସୁଥିଲୁ। ତ ଏବେ ତ ସେ ମଜା କାହିଁ, ସେ ସାଙ୍ଗ କାହିଁ, ସବୁ ଯିଏ ଯୁଆଡ଼େ ଅଲଗା ହୋଇଯାଇଛନ୍ତି। ଯାହା ବି ଗୋଟେ ମୋର ଭଉଣୀ ଥିଲା ମୋତେ ସାହାଯ୍ୟ କରିଥିଲା ନଦୀକୁ ନେବା ପାଇଁ, କି ନଦୀ ମାନେ ନଦୀର ବି ପରିବର୍ତ୍ତନ ହୋଇଯାଇଛି, ନଦୀକୁ ବି ବହୁତ ବଢ଼ିଆ ସେ ବନେଇ ଦେଇଛନ୍ତି। ଆଉ ଆଗରେ ଏସବୁ ନଥିଲା, ପୁରା ମାଟି ଥିଲା, ବର୍ଷା ହେଲା ମାନେ ପୁରା କାଦୁଅ ହେଉଥିଲା, ଆଉ ଏତେ ଗୋଡ଼ ସ୍ଲିପ୍ ହେଉଥିଲା। ଆଉ ଏବେ ଏଇ ଟାଇପ୍ର ବନେଇ ଦେଇଛନ୍ତି, ଆଉ ଏତେ ଖରା ଯୋଗୁଁ ପାଣି ଟୋଟାଲି ବି ନଥିଲା ନଦୀରେ, ଏମିତି ଟାଇପ୍ର ମୋତେ ଲାଗିଲା ବହୁତ ବଢ଼ିଆ ଅଛି, ଚାଲ ଯିବା ବୁଲିକି ଟିକିଏ ଆସିବା ନଦୀ ପଟେ। ସେ କହିଲା ନା ନା ଦିଦି ସେପଟେ ଯିବାନି, ମୁଁ କହିଲି ଚାଲ ଯେତିକି ହେଉଛି ସେତିକି ଯାଇକି ଟିକେ ଦେଖିକି ଆସିବା ନଦୀଟା, କାହିଁକିନା ମୁଁ ତ ନଦୀ ଦେଖିପାରୁନି ନା, ଘର ପାଖରେ ତ ନଦୀ ନୁହଁ, ଗାଁକୁ ଆସିଲେ ଟିକେ ଖାଲି ନଦୀ ଦେଖିବା କଥା ନହେଲେ ନାହିଁ। ବାସ୍ ସେଇଠି ଟିକେ ବୁଲାବୁଲି କରିଥିଲୁ, ଦେଖୁ ଇଚ୍ଛା ତ ଥିଲା ନଦୀରେ ଯାଇକି ଟିକେ ପାଦ ବୁଡ଼େଇବା ପାଇଁ, ଲେକିନ୍ ପାଣି ବହୁତ କମ୍ ଥିଲା ଆଉ ଟାଇମ୍ ବି ନଥିଲା। ତାପରେ ଆମେ ଆସିଗଲୁ ବସ୍ ଷ୍ଟାଣ୍ଡ, କାହିଁକିନା ବୋଉ ଆଜି ରାଉରକେଲା ବାହାରିବ, ତ ସମୟ ବି ହୋଇସାରିଥିଲା 6:30, 7 ବେଳେ ବସ୍ ଆସି ମାନେ ବସ୍ ଟାଇମ୍ ହେଉଛି 7 ବେଳେ ଆସିବ, ତ ଆମେ ଟିକିଏ ଶୀଘ୍ର ଆସିଗଲୁ। ତାପରେ ଫାଇନାଲି ବସ୍ ବି ଆସିଗଲା ଆଉ ସବୁ ସାମାନ ମଧ୍ୟ ଲୋଡ଼୍ ହୋଇସାରିଲା, ବୋଉ ବାହାରିଗଲା ରାଉରକେଲା, ଆମେ ଆସିକି ପହଞ୍ଚିଗଲୁ। ଆମର ଯେଉଁ ମାମୁଁ ଅଛନ୍ତି ତାଙ୍କ ପୁଅ ପାଇଁ କିଛି ଚକୋଲେଟ୍ ନେବା ପାଇଁ, ତ ଆମେ ଏଇଠୁ ଚକୋଲେଟ୍ ନେଇକି ବାହାରିବୁ ପୁଣି ମାମୁଁ ଘରକୁ। ଆମେ ତାଙ୍କୁ ଦେଖିନଥିଲୁ, ଘରକୁ ଯାଇଥିଲୁ ଯେତେବେଳେ ତାଙ୍କୁ ମୁଁ ଦେଖା କରିନଥିଲି, ତ ମୁଁ ଏଇ ଚକୋଲେଟ୍ଟା କିଟକାଟ୍ ଚକୋଲେଟ୍ ନେଇକି ତାଙ୍କ ପାଖକୁ ଯାଇଥିଲି ଦେଖା କରିବା ପାଇଁ। ତ ରାତି ସମୟରେ ମାର୍କେଟ୍ର ଯେଉଁ ନଜାରା ଥାଏ ନା ବହୁତ ବଢ଼ିଆ ଥାଏ, ଆଉ ରାତି ସମୟଟା ହିଁ ମାର୍କେଟ୍ଟା ପୁରା ଉଜାଲା ଦେଖାଯାଏ। ଯାହା ବି ଦିନରେ ମାର୍କେଟିଂ କରିବେ ଏତେ ମଜା ଲାଗେନି, ରାତିରେ କିନ୍ତୁ ବହୁତ ମଜା ଲାଗେ। ଫାଇନାଲି ଆମ ଦିଅର ବାବୁଙ୍କ ସାଙ୍ଗରେ ଦେଖା ହୋଇଗଲା ରାସ୍ତାରେ। ତାପରେ ଆମେ ଆସିଗଲୁ ଛୁଆମାନଙ୍କ ପାଇଁ କିଛି ସ୍ନାକ୍ସ ନେବା ପାଇଁ। ତ ଏଇଟା ଯେଉଁ ଫାଷ୍ଟ ମୁଁ ଦେଖାଇଥିଲି ଯେଉଁ ମାର୍କେଟ୍, ଛୋଟ ମାର୍କେଟ୍, ତ ସେଇ ମାର୍କେଟ୍ରୁ ହିଁ ଆମେ ରିଟର୍ନ ଘରକୁ ଗଲାବେଳକୁ କିଛି ସ୍ନାକ୍ସ ନେଇକି ଯାଇଥିଲୁ ଛୁଆମାନଙ୍କ ପାଇଁ, ଖାଲି ହାତରେ ଯେଉଁ ଯିବା ପାଇଁ ଭଲ ଲାଗେନି। ଫାଇନାଲି ଆସିକି ପହଞ୍ଚିଗଲୁ ମୋ ଘରେ, ସେତେବେଳେ ରାତି ପ୍ରାୟ 8:20 ହୋଇସାରିଥିଲା। ତ ଦେଖୁଛନ୍ତି ମମି କ'ଣ ଆଣିଛ ତୁମେ ଆମ ପାଇଁ, ମୁଁ କହିଲି ଏମିତି କିଛି ଆଣିଛି ସ୍ନାକ୍ସ, ଆଉ ଖାଇଦିଅ ସମସ୍ତେ। ତାପରେ ଆମ ଭଣଜା ସେ ପନିର ଖାଇବେ ବୋଲି କହିଲେ, ତ ସେଥିପାଇଁ ତାଙ୍କ ପାଇଁ ପନିର ରୋଷେଇ ହେଲା। ତ ଫାଇନାଲି ସମସ୍ତେ ଖାଇ ପିଇ ସାରିଲେ। ରହୁଛି ଫ୍ରେଣ୍ଡସ୍, ବାଏ।